କୁନି ଯୋଗଗୁରୁ ଶକ୍ତି ପ୍ରସାଦ ବିନା ତାଲିମରେ ଚମକାଇ ଦେଲା ଭଳି ଯୋଗ। ବୟସ ସିନା କମ୍, ହେଲେ ଭଳିକି ଭଳି ଯୋଗାସନ କରିପାରେ ପୁରା ମାହିର ଫୁଲବାଣୀର ଶକ୍ତି ପ୍ରସାଦ। ଟିଭି ଦେଖି ଯୋଗ କରିପାରେ ସେ ଉସ୍ତାଦ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଯୋଗ ମାଧ୍ୟମରେ ପେଟକୁ ତଳ ଉପର କରି ଚାଲିଛି ଏହି କୁନି ଶିଶୁଟି। କେତେବେଳେ ଗୋଡ଼କୁ ମୁଣ୍ଡ ଉପରେ ରଖି ତ ପୁଣି କେତେବେଳେ ପେଟକୁ ତଳ ଉପର କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି ଶକ୍ତି ପ୍ରସାଦ। ଖେଳକୁଦ ବୟସରେ ନାନା ପ୍ରକାର କଷ୍ଟସାଧ୍ୟ ଯୋଗାସନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଫୁଲବାଣୀର ବିସ୍ମୟ ବାଳକ ଶକ୍ତି ପ୍ରସାଦ। ତାଙ୍କର ଏଭଳି ଯୋଗ ଓ ବ୍ୟାୟାମ ଦେଖି ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଟିଭିରୁ ଦେଖି ଦେଖି ରାମଦେବ ବାବାରୁ ଶିଖୁଛି, ଆଉ ମୁଁ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ କରୁଛି, ଆଉ ମତେ ଯୋଗ କଲେ ଭଲ ଲାଗୁଛି, ଆଉ ମୋ ଯୋଗ ଦେଖିକି ବାପା ମା ବି ଖୁସି, ଆଉ ବାପା ମା ବି କରୁଛନ୍ତି। ମୁଁ ବି ଆଗାମୀ ଦିନ ବଡ଼ ହେଲେ ମୁଁ ବି ଲୋକମାନଙ୍କୁ ମୁଁ ନିଜେ ଯୋଗ ଶିଖେଇବି। ଆମକୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ହଁ, ତତେ କ'ଣ ଲାଗୁଛି କି ପଚାର, ନାଇଁ ନାଇଁ ମୋତେ କିଛି ଲାଗୁନି, ମୋତେ ଆହୁରି ଭଲ ଲାଗୁଛି ବୋଲି ସେ କହୁଛି। ଆଉ ତୁ ଏମିତି କରୁଛ, ମୁଁ ସବୁବେଳେ କରିବି, ମୋତେ ଭଲ ଲାଗୁଛି ବୋଲି। ଆଉ ଯେଉଁ ବେଲି ଭେଲି ବୁଲାଉଛି, ପେଟ ଫେଟ ଏସବୁ ବୁଲେଇକି ସେ ବହୁତ ଇଏରେ କରିପାରୁଛି, ମାନେ ମାନେ ଆସାନରେ, ମାନେ ବହୁତ ଇଜିରେ କରିଦେଉଛି। ଆହୁରି କ'ଣ, ଆମେ ତ କିଛି ତାକୁ ହେଲ୍ପ କରିପାରୁନୁ, ମାନେ ସବୁ ଦୃଷ୍ଟିରୁ କିଛି ହେଲ୍ପ କରିପାରୁନୁ, ସେ ଯାହା କରିପାରୁଛି ସେଠି ବହୁତ ଭଲରେ କରୁଛି। ଆଉ ଆଉ ଟିକେ ଯଦି କ'ଣ ଉତ୍ସାହ ଯଦି ମିଳିବ ତାକୁ ଅଲଗା ସରକାରରୁ କି କ'ଣ ସୁବିଧା ସୁଯୋଗ କ'ଣ ଟିକେ ମିଳିବ ବୋଇଲେ ଆହୁରି ଟିକେ ବହୁତ ଇଏରେ ଇଏ କରିପାରିବ। ଯେଉଁ ଯୋଗାସନ କରିବାକୁ ବଡ଼ ବଡ଼ ଯୋଗଗୁରୁଙ୍କୁ ବର୍ଷ ବର୍ଷ ଲାଗିଯାଏ, ତାହାକୁ ମାତ୍ର 5 ବର୍ଷ ବୟସରେ ବେଶ ଆରାମରେ କରୁଛି ଏହି 5 ବର୍ଷର ବାଳକ ଶକ୍ତି ପ୍ରସାଦ। ଟିଭିରେ ରାମଦେବ ବାବାଙ୍କ ଯୋଗ ଦେଖି ଏହି ରାସ୍ତାକୁ ଆପଣାଇଥିଲେ ଶକ୍ତି। ସକାଳୁ ଓ ସନ୍ଧ୍ୟାରେ ନୀତି ବ୍ୟାୟାମ କଲେ ଶରୀର ସୁସ୍ଥ ରହେ ବୋଲି ପରାମର୍ଶ ଦେଇଛନ୍ତି ଶକ୍ତି ପ୍ରସାଦ। ତା ଦେଖିକି ଯୋଗ, ଆମେ ବାପା ମା ବି ଦିନକୁ 2 ଥର ସକାଳେ ସନ୍ଧ୍ୟାରେ ଯୋଗ କରୁଛୁ। ଆଉ ସିଏ ତ ଏବେ ଛୋଟ ହେଇଛି, ଛୋଟ ବେଳୁ ସିଏ ଯେତିକି ଯୋଗ କରୁଛି ସେଥିପାଇଁ ଆମେ ବହୁତ ଖୁସି ଅଛୁ ବାପା ମା। ତା ସମସ୍ତଙ୍କୁ ବି ସିଏ ବଡ଼ ହେଲେ ଶିଖେଇବାକୁ ଚାହୁଁଛି। ଆମକୁ ବହୁତ ଉତ୍ସାହ ଲାଗୁଛି, ଏଡ଼ି ଗୋଟେ 5 ବର୍ଷର ପିଲା ଯଦି ଏତିକି କରୁଛି ତାହେଲେ ସେ ବହୁତ କିଛି ବଡ଼ ହେଲେ କରିପାରିବ, ବହୁତ ବହୁତ ବ୍ୟାଧିରୁ ସେ ଲୋକମାନଙ୍କୁ ବଞ୍ଚାଇ ପାରିବ। ମନେକର ସେ ବଡ଼ ହେଲା, ସେ ସମସ୍ତଙ୍କୁ ଶିଖେଇକିରି ବହୁତ ପ୍ରକାର ଇଏ କରିପାରିବ, ସେ ଲୋକଙ୍କର ଉପକାର କରିପାରିବ। ତେବେ ଯୋଗରେ ଶକ୍ତି ପ୍ରସାଦଙ୍କୁ ଟିକିଏ ଉଚ୍ଚ କୋଟିର ପ୍ରଶିକ୍ଷଣ ମିଳିଲେ ନିଜର ପ୍ରଚଣ୍ଡ ପ୍ରତିଭା ବଳରେ ଭବିଷ୍ୟତରେ ଅଧିକ ନାଁ କମାଇବା ସହ ଯୋଗଗୁରୁ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।